ମୁଁ ପ୍ରାୟ 3 ଦିନ ହେଲାଣି ଏ ନକଲି ମେଡ଼ିସିନ କଟକରେ ସିଜ୍ ହେଲା, କଳାହାଣ୍ଡିରେ ସିଜ୍ ହେଲାଣି ଏବଂ ଅନ୍ୟ ଜାଗାରେ ସିଜ୍ ହେଲାଣି। ଇଏ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ନବୀନ ବାବୁ ସବୁଟାକୁ ହେରେ ନିଅନି, ଲିଫ୍ଟ ପଏଣ୍ଟ ନହେଲା ନାହିଁ ତୁମେ କରିପାରିବନି। 22,000-23,000 ହେଇଥିଲା କଂଗ୍ରେସ ବେଳେ, ତୁମେ କରିବନି, ଆମେ ବି ଚାହୁଁନୁ। ପ୍ରାୟ 3,000 MIP ପାଣି ଆସିଗଲାଣି, ବର୍ଷା ହେଲାଣି, ତୁମେ ପକାଇ ପାରିବନି, କେନାଲ କରିପାରିବନି, ସେଥିରେ ଆମର ଆପତ୍ତି ନାହିଁ। ଏଥିରେ ନୋ କମ୍ପ୍ରମାଇଜ୍ ନବୀନ ପଟ୍ଟନାୟକ। ଓଡ଼ିଶା ଜନସାଧାରଣଙ୍କ ଜୀବନ ସହିତ ଖେଳନି। ଏ ହେଲ୍ଥ ମିନିଷ୍ଟର କାଲି ଗୋଟେ ବିବୃତ୍ତି ଦେଉଛି, କଠୋର ଦଣ୍ଡ ଦିଆହେବ। ଏ କାହାକୁ ଦେବ, କାହାକୁ ତୁମେ ଦେବ? ଯେଉଁ ଅନୁସାରେ ଟ୍ରକ୍ ଟ୍ରକ୍ ଜିନିଷ ଭେଜାଲ ମେଡ଼ିସିନ କୋଭିଡ୍ ମେଡ଼ିସିନ ସିଜ୍ ହେଇଛି, ଉତ୍ତରପ୍ରଦେଶରୁ ଆସିଛି, କେମିତି ଆଇଲା, କେଉଁ ପଟେ ଆଇଲା, କେଉଁ ଗେଟ୍ ଦେଇକି ଆସିଛି? ଟ୍ରକ୍ ଟ୍ରକ୍ ମେଡ଼ିସିନ, ଭେଜାଲ ମେଡ଼ିସିନ, କୋଭିଡ୍ ମେଡ଼ିସିନ। ଆମର ଯେଉଁ ଲୋକ ମରିଛନ୍ତି ନବୀନ ବାବୁ, ତୁମେ ଦାୟୀ। ଏଇ ଭଳିଆ ଭେଜାଲ ମେଡ଼ିସିନ ଖାଇ ଯୁବକମାନେ ଯୁବତୀମାନେ ହାରାହାରି ଖୋର୍ଦ୍ଧା ଜିଲ୍ଲାର 13,000 ମରିଛନ୍ତି। ମୁଁ ଲିଷ୍ଟ ଦେଉଛି ଆପଣଙ୍କୁ, ଆପଣ ଇନକ୍ୱାରି କରନ୍ତୁ। 45 ବର୍ଷ ଭିତରେ ଏ ଭେଜାଲ ମେଡ଼ିସିନ ଖାଇ ମରିଛନ୍ତି। ଅନୁସନ୍ଧାନ କର, ଭଲ ଭାବେ ରେଡ଼ କର, କେଉଁ କେଉଁ ଭେଜାଲ ମେଡ଼ିସିନ ଆସେ ମହାରାଷ୍ଟ୍ରରୁ, ଉତ୍ତରପ୍ରଦେଶରୁ ଆମ ରାଜ୍ୟରେ ବିକ୍ରି ହେଉଛି ଏବଂ ତାମିଲନାଡ଼ୁରୁ, ଇନକ୍ୱାରି କର। ଯେଉଁମାନେ ଏଥିରେ ଇନଭଲ୍ଭ, ସେ ମାଲିକ, ସେ ମେଡ଼ିସିନ ଦୋକାନୀ, ଯେଉଁମାନେ ଇନଭଲ୍ଭ, ଯେଉଁ କର୍ମଚାରୀ ଅବହେଳା କରିଛନ୍ତି ଏତେ ଲୋକ ମଲେ, ସମସ୍ତଙ୍କୁ ପନିଶମେଣ୍ଟ ଦେବାର ବ୍ୟବସ୍ଥା କରନ୍ତୁ। ଆମର ଏଠି ପୁରା ଘିଅ ଭେଜାଲ, ତେଲ ଭେଜାଲ, ଡାଲି ଭେଜାଲ, ଚାଉଳ ଭେଜାଲ, ଅଟା ଭେଜାଲ, ପରିବା ଭେଜାଲ, ଯେଉଁ ଫଳମୂଳ ଆଉଛି ଅଙ୍ଗୁରରେ କଲର୍, ସେଓରେ କଲର୍, କମଳାରେ କଲର୍, ଏବଂ ସବୁ ଭେଜାଲ। କେବଳ ଜଗନ୍ନାଥଙ୍କ ଦେଶ, ଆଲ୍ଲା ଯୀଶୁଙ୍କ କୃପାରୁ ଆମେ ବଞ୍ଚିଛେ, କିଛି ଏ ଗଭର୍ଣ୍ଣମେଣ୍ଟର ଆକ୍ସନ୍ ନାହିଁ, କୌଣସି ଆକ୍ସନ୍ ନାହିଁ। ଠୋ ଠୋ ହେଇ ଲୋକ ଗୁଡ଼ା ମରିଗଲେ କରୋନାରେ, ଭେଜାଲ ମେଡ଼ିସିନ ଖାଇକିରି। ଖାଦ୍ୟ, ଆମର ଫଳମୂଳ, ତେଲ ଜାତୀୟ, ଡାଲି ଜାତୀୟ ସବୁ ଭେଜାଲ। ଗୋଟେ ଇନକ୍ୱାରି କରାଯାଉ, କ'ଣ କରୁଛି ସ୍ୱାସ୍ଥ୍ୟ ବିଭାଗ, କ'ଣ କରୁଛି, ଜୀବନ ସହିତ ଖେଳୁଛି। ତେଣୁ ଇନକ୍ୱାରି କରି ଦଣ୍ଡ ଦେବାର ବ୍ୟବସ୍ଥା କର ନବୀନ ବାବୁ। 5T କ'ଣ କାହାର ଦେଖିଛ ହେ, ତୁମେ କ'ଣ କରୁଛ କାହାର? ଆମେ ମରିସାରିଲୁଣି, ତୁମେ ଧରିନ ଭେଜାଲ ମେଡ଼ିସିନ। ଧରିଲା ପରେ 2-3 ଜାଗା ତୁମେ କଳାହାଣ୍ଡି ହେରିକା ରେଡ଼ କରି ଧରିଛ। ଇନକ୍ୱାରି କର, ପନିପରିବା କିଏ ଭେଜାଲ ରଙ୍ଗ ଦେଇ ବିକୁଛି? ତାହେଲେ 21 ବର୍ଷ ନବୀନ ବାବୁ କ'ଣ କରୁଥିଲ ତୁମେ? 21 ବର୍ଷ ଭିତରେ ଯଦି ଇନ୍ଦିରା ଆବାସ ସେପଟେ ହେଇନି ପଶ୍ଚିମାଞ୍ଚଳରେ, କୁଆଡ଼େ ଗଲା ସେ ପଇସା, କ'ଣ ହେଲା ସେ ପଇସା? ଇଆଡ଼େ ତୁମେ କହୁଛ ଭଦ୍ରକ ବାଲେଶ୍ୱର ଡ୍ୟାମେଜ୍ ହେଇଛି ସବୁ ଘର, କୁଆଡ଼େ ଗଲା ସେ ପକ୍କା ଘର, ଚାଳ ଘର ଗଲା? ତେଣୁ ଏ 8 ଲକ୍ଷ ଘର ଯେମିତି ପକ୍କା ଭାବେ ଦିଆଯିବ, ଯାହାଙ୍କର ଭାଙ୍ଗିଛି, ଯେଉଁମାନେ ଗରିବ, ପଶ୍ଚିମ ଓଡ଼ିଶାରେ ବି ଦିଆଯାଏ, ଚାରିଆଡ଼େ ଦିଆଯାଏ, ଓଡ଼ିଶା ଯାକ ଦିଆଯିବ, ପଶ୍ଚିମାଞ୍ଚଳରେ ଦିଆଯିବ, ଏପଟେ ଦିଆଯିବ, ଯେଉଁପଟେ ବାତ୍ୟା ହେଇଛି ତାଙ୍କୁ ଦିଆଯାଉ। ଏ 8 ଲକ୍ଷ ପ୍ରପର୍ଲି ଡିଷ୍ଟ୍ରିବ୍ୟୁସନ୍ ହଉ, ତିଆରି ହଉ। ଏ ଯେତେବେଳେ ଦେଖିବ କଟକ ଜିଲ୍ଲାକୁ ଇନ୍ଦିରା ଆବାସ ଦେଖିଲା ବେଳକୁ ଘର ନାହିଁ, ସବୁ ଉଡ଼ିଯାଇଛି। ଏ କ'ଣ କୋଠାର ଉଡ଼ିଗଲା? ପଶ୍ଚିମାଞ୍ଚଳ ତାଙ୍କ କୋଠା ସବୁ ଦିଆହେଇଛି, କହୁଛି ଆମର ନାହିଁ, କ'ଣ ଉଡ଼ିଗଲା? ତେଣୁକରି ପ୍ରପର୍ଲି ଇନକ୍ୱାରି ହଉ, କେଉଁ ଜିଲ୍ଲାରେ କେତେ ଇନ୍ଦିରା ଆବାସ ପକ୍କା ଘର ତିଆରି ହେଇଛି, କେତେ ଅଧା ରହିଛି, କେତେ ହେଇନି, କେତେ କମ୍ପ୍ଲିଟ୍ ହେଇଛି, ଗୋଟେ ହିସାବ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ 5T ଗୋଟେ ଇନକ୍ୱାରି କରନ୍ତୁ, ତାହେଲେ ଖୁବ୍ ଭଲ ହେବ। ନାଇଁ ରାଜନୀତି ହେବା ଉଚିତ ନୁହଁ, ଗରିବ ଲୋକ ଘର ଭାଙ୍ଗିଛି, ଘର ଦିଆରୁ ରାଜନୀତି କ'ଣ ହେବ?
ନା ବିଜେଡି ବାଲା ତାଙ୍କ ଲୋକଙ୍କୁ କେବଳ ବାଣ୍ଟୁଛନ୍ତି, ବିଜେଡି ବାଲା ତାଙ୍କ ଲୋକଙ୍କୁ ବାଣ୍ଟୁଛନ୍ତି, ଗଲା ଫନିରେ ତାଙ୍କରି ଲୋକଙ୍କୁ ଦେଇଛନ୍ତି, ବନ୍ୟାରେ ତାଙ୍କରି ଲୋକଙ୍କୁ ଦେଇଛନ୍ତି। ତେଣୁ ଏମିତି ଏ ଯେଉଁ 800,000 ଆସୁଛି, ଧର୍ମେନ୍ଦ୍ର ପ୍ରଧାନ ତମେ ଆଣିଛ ଧନ୍ୟବାଦ, ନବୀନ ବାବୁ ତମରି ପଇସା ଏତେ ନାହିଁ, ତମେ ଠିକ ଲୋକ ଯାହା ଘର ଭାଙ୍ଗିଛି ବନ୍ୟାରେ ହଉ ବାତ୍ୟାରେ ହଉ ପଶ୍ଚିମାଞ୍ଚଳ ହଉ କି ଆମ ଭୁବନେଶ୍ୱର କଟକ ପୁରୀରେ ହଉ କରିବାର ବ୍ୟବସ୍ଥା କରନ୍ତୁ। ସେ ତାଙ୍କ ସ୍ୱାମୀ ପାଇଁ କେତେ 96 ଲକ୍ଷ ନା 93 ଲକ୍ଷ ଟଙ୍କା ଡିପୋଜିଟ୍ କଲେ, କେସ୍ରେ ପଡ଼ିଛନ୍ତି, ମୁକୁଳିକି ଆସିଛନ୍ତି, କେସ୍ ଏଇନା କଣ୍ଟିନ୍ୟୁ କରିବ। ଆଉ ତାଙ୍କ ପାଇଁ ଲୋକ କ'ଣ, ଲୋକ ଚରିତ୍ର ହେଉଛି ଆମର, ଯେତେବେଳେ ଗୋଟେ ଲୋକ ଖାଲିରେ ପଡ଼ିବ କେହି ତା ପାଖକୁ ଯିବେନି। ମୁଖ୍ୟମନ୍ତ୍ରୀ ତାକୁ ପୁରା ୟୁଟିଲାଇଜ୍ କଲେ, ବ୍ୟବହାରରେ ଲଗେଇଲେ, ଗଞ୍ଜାମ ଜିଲ୍ଲା ଦାୟିତ୍ୱ ତାକୁ ଦେଲେ, ଯେତେବେଳେ ଦେଖିଲେ ସେ ତାଙ୍କଠୁ କରେଣ୍ଟ କମିଯାଉଛି ତାକୁ ଗେଟ୍ ଆଉଟ୍ କରିଦେଲେ ମୁଖ୍ୟମନ୍ତ୍ରୀ। ସେ ଖୁଟିଆ ପଡ଼ିଛି, ତାର ଯଦି ସଂଗଠନ ଥିବ ଆଉ ପଇସା ରୋଜଗାର କରିଛନ୍ତି, ରାଜନୀତି କରିବା ପାଇଁ ପଇସା ଦରକାର, ବିନା ପଇସାରେ କେହି ରାଜନୀତି କରିପାରିବେନି। ନବୀନ ପଟ୍ଟନାୟକ ବିନା ପଇସା ରାଜନୀତି କରିଦେବ, ଟିକେଟ୍ ସାଥିରେ ଯେଉଁ ନୋଟ ଦେଉଛି, ପୋଷ୍ଟର ଦେଉଛି, ଭାଙ୍ଗର ଦେଉଛି, ଗାଡ଼ି ଦେଉଛି, ନଦେଲେ ଲୋକ ପଳେଇ ଆସିବେ, ଖାଲି ୟା ନାଁରେ ସମସ୍ତେ ଜିତି ଯାଉଛନ୍ତି, ପଇସା ମେନ୍। ତେଣୁ ୟା ପାଖରେ ପ୍ରଚୁର ପଇସା ଅଛି, ମୁଁ କହିପାରିବିନି କାହିଁକି, ସେ ଗୋଟେ MLA ଥିଲା, ପାୱାରଫୁଲ ମନ୍ତ୍ରୀ ଥିଲା, ପଇସା ଭିତରେ ଶୋଉଛି, ତେଣୁ ଅସୁବିଧା କ'ଣ, ତା ପଛରେ ଲୋକ ରହିବେନି, ସେ ଆସିବ